ନମସ୍କାର ବନ୍ଧୁଗଣ, ମୁଁ ଆଚାର୍ଯ୍ୟ ଗୋବିନ୍ଦ ମହାପାତ୍ର ଆପଣଙ୍କ ସାମ୍ନାରେ ଆଜି ଏକ ଭିଡ଼ିଓ ରଖୁଛି, ଯାହାକି ଆପଣ ଟିକେ ଦେଖନ୍ତୁ ଆଉ ଭିଡ଼ିଓଟାରୁ କିଛି ଶିକ୍ଷଣୀୟ କଥା ଅଛି। ଲାଲକିତାବର ରାମବାଣ କହେ, ଯଦି କୌଣସି ବ୍ୟକ୍ତି ବାହାରେ କିଛି ଗୋଟେ କାମକୁ ଯାଉଛନ୍ତି, କିଛି ଗୋଟେ ଭଲ କାମକୁ ଯାଉଛନ୍ତି, ସକ୍ସେସଫୁଲ୍ ହେବା ଦରକାର କାମରେ, ବା ସେ ମାଲି ମୋକଦ୍ଦମା କାମ ହେଉ ବା ଅନ୍ୟାନ୍ୟ କିଛି ହସ୍ପିଟାଲ କାମ ହେଉ ବା ଯେକୌଣସି କାମକୁ ସେ ଯଦି ଯାଉଛନ୍ତି, ତାହେଲେ କ'ଣ କରିବା ଦରକାର, କେମିତି ଯିବା ଦରକାର? ଘରୁ ବାହାରିବେ, ଘରୁ ବାହାରିଲା ପରେ କ'ଣ କରିବେ? ଯେତେବେଳେ ପାହାଚରୁ ଓହ୍ଲେଇ ପଡ଼ିବେ, ସେତେବେଳେ ନିଶ୍ଚିତ ଭାବରେ ମନେକର ଆପଣଙ୍କ ଡାହାଣ ପଟକୁ ଯିବାର ଅଛି, ତାହେଲେ ବାମ ପଟକୁ ଚାରିପାଦ ଯିବେ, ପୁଣି ଫେରିକି ଆସିକରି ଆପଣ ଆପଣଙ୍କ କର୍ମସ୍ଥଳକୁ ଯିବେ। ଯଦି ବାଁ ପଟକୁ ଯିବାକୁ ଅଛି, ତାହେଲେ ଡାହାଣ ପଟକୁ ଚାରିପାଦ ଯିବେ ଏବଂ ପୁଣି ଫେରିକି ଆସିକରି ଆପଣ ଆପଣଙ୍କ କାମକୁ ଯିବେ। ନିଶ୍ଚିତ ଭାବରେ ସକ୍ସେସ୍ ହେବେ, ନିଶ୍ଚିତ ଭାବରେ ସେ କାମ ଆପଣଙ୍କର ହେବ। ଆପଣ ଯେଉଁ କାମ ପାଇଁ ଯାଉଥାନ୍ତି, ସେ କାମ ନିଶ୍ଚିତ ଭାବରେ ହେବ। ରହୁଛି ଆଜି, ତେଣୁ ଆପଣମାନେ ଏହାକୁ ଫଲୋ କରନ୍ତୁ। ମୋର ଚ୍ୟାନେଲଟି ଯଦି ଭଲ ଲାଗୁଛି, ଆଗାମୀ ବହୁତ ବହୁତ ଭିଡ଼ିଓ ଦେଖିବାର ଅଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।